ଆଜି ହଠାତ୍ ହଜବେଣ୍ଡଙ୍କର ଇଚ୍ଛା ହେଲା ମିକ୍ସଚର୍ ଘାଣ୍ଟ ଖାଇବା ପାଇଁ। ସେ ପୁଣି ଭୋଜି ଷ୍ଟାଇଲ୍ରେ ଯେମିତି ବନା ହୁଏ ସେଇଭଳିଆ ମିକ୍ସଚର୍ ଘାଣ୍ଟ ଖାଇବେ। କହିଲେ ମୁଁ ସବୁ ପରିବା ନେଇ ଆସିବି, ତୁମେ ଟିକେ ମିକ୍ସଚର୍ ଘାଣ୍ଟ ବନେଇଦେବ ନା ଆଜି। ମୁଁ କହିଲି ମୁଁ ବନେଇବା ଜାଣିଛି ଯେ କିନ୍ତୁ କେବେ ବନେଇନି, ଫାର୍ଷ୍ଟ ଟାଇମ୍ କିଛି ଯଦି ଭୁଲ୍ ଭାଲ୍ ହେଇଗଲା ମୁଁ ବନେଇବିନି, ତୁମେ ଥରେ ବନାଅ ତାପରେ ମୁଁ ଦେଖିଲା ପରେ ନେକ୍ସଟ ଟାଇମ୍ ବନେଇବି। ସେ ସେଇଠୁ ହଠାତ୍ କିନା ମାଆଙ୍କୁ ଯାଇକି କହୁଛନ୍ତି, ମା ଆଜି ଟିକେ ମିକ୍ସଚର୍ ଘାଣ୍ଟ ବନେଇଦେବୁ ନା, ମୁଁ ଆଜି ଖାଇବି। ସେଠୁ ମାଆ କହିଲେ ମିକ୍ସଚର୍ ଘାଣ୍ଟ କେମିତିକା ନା, ସେ ଭୋଜି ଷ୍ଟାଇଲ୍ରେ ଯେମିତି ବାହାଘର ଆଉ ଅଷ୍ଟପ୍ରହରୀରେ ଯେମିତି ମିକ୍ସଚର୍ ଘାଣ୍ଟ ବନାନ୍ତିନି ସେମିତିକା ମିକ୍ସଚର୍ ଘାଣ୍ଟ ବନେଇବୁ। ମାଆ କହିଲେ ହଉ ଠିକ୍ ଅଛି, ମୁଁ ବନେଇଦେବି। ମୋତେ ସେଇଠୁ କହିଲେ ତୁମେ ସବୁ ପରିବା ପତ୍ର କଟାକଟି କରି ରେଡ଼ି କରିଦିଅ, ମସଲା ଫସଲା ରେଡ଼ି କରିଦିଅ, ମାଆ ବନେଇଦେବ ମିକ୍ସଚର୍ ଘାଣ୍ଟ। ମୁଁ କହିଲି ହଉ ଠିକ୍ ଅଛି। ତାପରେ ଦେଖନ୍ତୁ ମୁଁ ଏଠି ପରିବା ନେଇଛି ବାଇଗଣ, ଆଳୁ, ଖମ୍ବା ଆଳୁ, ଗାଜର, ଝୁଡ଼ଙ୍ଗ, ସଜନା ଛୁଇଁ ଆଉ ପନିର କିଛି ନେଇଛି। ଏମିତି କରି ଆମେ ମିକ୍ସଚର୍ ଘାଣ୍ଟ ବନେଇବା ପୁରା ଭୋଜି ଷ୍ଟାଇଲ୍ରେ। ଆଜି ମାଆ ବନେଇବେ, ମାଆଙ୍କ ହାତ ରନ୍ଧା ଦେଖିବା ମିକ୍ସଚର୍ ଘାଣ୍ଟ କେମିତି ହେଉଛି। ଆପଣମାନେ ବି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେ ନାହିଁ। କେମିତି ଭୋଜି ଷ୍ଟାଇଲ୍ରେ ମିକ୍ସଚର୍ ଘାଣ୍ଟ ବନା ହେଉଛି। ପରିବା ଗୁଡ଼ାକ ଭଲ ଭାବରେ କାଟିକି ତାକୁ ଧୋଇ ନେଲା ପରେ ଫାଷ୍ଟ ତେଲରେ ଆମେ ପନିର ଗୁଡ଼ାକ ଭାଜି ନେଇଛେ। ପନିରକୁ କାଢ଼ିକି ତାପରେ ଯେଉଁ ପରିବା ଗୁଡ଼ାକ ଭଜା ହେବ। ପରିବା ଗୁଡ଼ାକ ଏଠି ମିକ୍ସଚର୍ ଘାଣ୍ଟରେ ଛଣାଯାଏ, କିନ୍ତୁ ଅଏଲି ଫୁଡ଼୍ ଯେହେତୁ ମାନେ କେହି ବେଶୀ ଖାଉନାହାନ୍ତି ଆମ ଘରେ, ସେଥିପାଇଁ ହେଉଛି ମାନେ ନର୍ମାଲି ଯେମିତି ଅଳ୍ପ ତେଲ ପକାଇକି ଭାଜି ନିଆ ହେଇଛି ପରିବା ଗୁଡ଼ାକ। ପରିବା ଭାଜି ସାରିଲା ପରେ ସେଥିରେ ଯେଉଁ ବାଦାମ କିଛି ଅଳ୍ପ ଭଜା ହେଇଛି ଆଉ ବଡ଼ି ବି ଭାଜିକି ରଖା ହେଇଛି, ସେଇଟା ଲାଷ୍ଟରେ ପକାଯିବ। ଏମିତି ସବୁ କିଛି ଭାଜି ସାରିଲା ପରେ ତାପରେ ସେଇ କଢ଼େଇରେ ଅଳ୍ପ ତେଲ ଦେଇକି ଗୋଟା ଗରମ ମସଲା କିଛି ପକା ହେଇଛି। ତାପରେ ସେଥିରେ କିଛି କଟା ପିଆଜ ଆଉ ଯେଉଁ ବାଟିକି ରଖିଥିଲେ ଅଳ୍ପ ଅଦା ରସୁଣ ପେଷ୍ଟ ଦେଇକି ଭଲ ଭାବରେ ମସଲାକୁ ଏବେ କଷି ନେବା। ତାପରେ ଏଥିରେ ପକା ହେଇଛି କାଶ୍ମୀରୀ ଲାଲ ମିର୍ଚି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ପକାଇକି ତାକୁ ଭଲ ଭାବରେ ମସଲା ଭଲ ଭାବରେ କଷି ନେବା। ତାପରେ ସେଥିରେ କିଛି କାଟିକି ଟମାଟୋ ଆଉ କିଛି କଞ୍ଚା ଲଙ୍କା ପକାଇକି ଆଉ ଅଳ୍ପ ସମୟ ଭଲ ଭାବରେ କଷିକି ପାଣି ଦେଇକି ମସଲା ଧୁଆ ପାଣି ତାକୁ ଆଉ କିଛି ସମୟ କଷି ନେବା। ତାପରେ ଭଲ ଭାବରେ କଷିକି ଯେଉଁ ଭାଜିକି ରଖିଥିଲେ ପରିବା ଗୁଡ଼ାକ ପକାଇ ନେବା। ପରିବା ଆଉ ଯେଉଁ ବଢ଼ି ଥିଲା ଭାଜିକି ତାକୁ ବି ଏକା ସହିତ ପକାଇକି ତାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ତାପରେ ଯେଉଁ ଭାଜିକି ରଖିଥିଲେ ପନିରକୁ ବି ପକାଇକି ଅଳ୍ପ କିଛି ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା, କାହିଁକିନା ଯେଉଁ ମସଲା ବି ପରିବା ଦେହକୁ ଯିବ। ତାପରେ ଭଲ ଭାବରେ ମିକ୍ସ କରିନେଲା ପରେ ରେଡ଼ି ହେଇଯିବ ଆମର ପୁରା ଗାଁ ଷ୍ଟାଇଲ୍ରେ ଭୋଜି ଷ୍ଟାଇଲ୍ ମିକ୍ସଚର୍ ଘାଣ୍ଟ। ଆପଣମାନେ ବି ଏମିତି ଥରେ ଘରେ ବନାନ୍ତୁ।